ବର୍ଷାଟା ଛାଡ଼ି ଯାଇଥିଲା ପୁଣି ଏଇପଟୁ ଅନ୍ଧାର କରିକି ଆସି ପୁଣି ବର୍ଷାଟା ପକେଇଲାଣି। ଆମ ଛୁଆମାନେ ତାମାନେ ସବୁ ଆମ୍ବ କାଟିକି ଆଣିଛନ୍ତି ବାଡ଼ିରୁ, ମିଠା ଆମ୍ବ ପୁରା। ଏତେ ଥଣ୍ଡା ହେଇଯାଇଛି ମାନେ ଟୋଟାଲ୍ ମୋ ପାଟିକୁ ଭଲ ଲାଗୁନି କିଛି ଖାଇବା ପାଇଁ। ଆଉ ଟିକେ ଆମ୍ବ ଖାଉଛି ବୋଲି ଖଟା ଆମ୍ବଟା ହୁଏତ ବୋଧେ ମୋତେ ମିଠା ଲାଗୁଛି ମୋତେ। ବଢ଼ିଆ ଆମ୍ବ ଦେଖିଲୁ ଟେଷ୍ଟ କରି ନା ବେ ସତରେ ମିଠା ଲାଗୁଛ। ଚୁପା ସହ ତ ଆହୁରି ଲାଗିବ। ଚୁପା ପୁରା ଖାଅ, ଦେଖିଲ ନା କେମିତି ଲାଗିଲା। ସୁନ୍ଦର ଥଣ୍ଡା ହାୱା ଲାଗୁଛି। ହବ ମାନେ ଏତେ ବର୍ଷା ହେଉଛି ତା ସହିତ କୁଆପଥର ପବନ। ଯୋଉଠି ବର୍ଷା ହେଉଛି ମାନେ ପୁରା ବିଲରେ ଦେଖୁନ ଚାରିଆଡ଼େ ପୁରା ପାଣି ଭର୍ତ୍ତି ହେଇଗଲାଣି। ଏତେ ମାନେ 3-4 ଦିନ ହେବ କଣ୍ଟିନ୍ୟୁ ପୁରା ବର୍ଷା ହେଉଛି, ପବନ ବି ହେଉଛି, ତା ସହିତ କୁଆପଥର କେତେ ସାରା ବହୁତ ସାରା କୁଆପଥର ବି ପଡ଼ୁଛି। ଦେଖ କୁଢ଼େଇ ପକେଇଲା ପଥର। ଏଇରେ ବାବା ଦେଖ ଏଇ ଆମ ଘର ଭିତରକୁ ଆଇଲା ଛୋଟ ଛୋଟ। କେତେ ପଥର। କେତେ ଆମ୍ବ ଖୁଣ୍ଟି ଆଜି ଏତେ ପବନ ସହ ବର୍ଷା ପୁଣି ତା ସହିତ କୁଆପଥର ତା ସହିତ ଆମ୍ବ। ଦେଖିବା ଦେଖିବା କେତେ ବଡ଼ ଆମ୍ବ। ହଁ ନା ନା ମୁଁ ଖାଇବିନି। ଏତେ ପବନ ମାନେ ଭୟଙ୍କର ପବନ ହେଇଛି, ଆଉ ତା ସହିତ କୁଆପଥର ପବନ ବର୍ଷା ସହ ଆମ୍ବ। ଆମ ବାଡ଼ି ଆମ୍ବ ପୁରା। ଏଇଟା କି ଆମ୍ବ କୁହନ୍ତିନି ଆମର ଯୋଉ ଇଏ ଆମ୍ବଟା ତୁ କଣ କହୁଛୁ, ଏଇ ଯୋଉ ଲମ୍ବା ଆମ୍ବ ଆମ ଗଛ ଆମ୍ବ। ଆଜି ମୁଁ ଟିକେ ମନ କରି ମୁଁ କହିଲି ମୁଁ ଆମ୍ବ ଛେଚା ଖାଇବି, ମୋତେ ଏତେ ଖଟା ଲାଗିଲା ମୁଁ ଖାଇପାରିଲିନି। ଥଣ୍ଡା ହେଇଛି ମାନେ 8 ଦିନ ହବ, ମାନେ ପାଟି ଖୋଲିକି କଥା କହି ହେଉନାହିଁ। ଟିକେ ସେଇଟା ଦେ, ଏତେ ବଡ଼ଟେ ନୁହଁ, ଏଇ ଯେଉଁ ଛୋଟ ପିସ୍ ଛୋଟ। ହଁ
दिन जाकर एत वर्षा है आउ पिला मैंने तांकर लगे संध्या बेले मामा टिके गरमा गरम पप्पू टिके छाणिब कारण जो वर्षा पागरे मैं छणाछुणी खाइबा को टिके बेसी भल लगे से बापा चा पीबे तापर जी रोषे करबा जेतु माने वर्षा पागरे गरमा गरम पपुड़ी खाइबा को माने तेल छणा जिनस खाइबा को ही भल लगे बेसी करी आ मत करी बसी सारची आ हाथ रे भी एटी मोर पपुड़ी पूरा गोला है कि अच्छे माने आलू बेसन बर्तमान एबे छाणिबे।